ପ୍ରୋଗ୍ରାମ ଥିଲା? ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାରେ ନିର୍ବାଚନ ଆଗରୁ ଯେନ୍ ଆମେ ଘୋଷଣା କରିଥିଲୁ, ମା ମାନଙ୍କୁ ବିକଶିତ, ଆମ ଗାଁକୁ ବିକଶିତ, ସେଇ ସ୍ୱପ୍ନ ଆଜି ପୁରା ହେବାର ଲାଗି ଯାଉଛେ। ପ୍ରଧାନମନ୍ତ୍ରୀ ଆଜି ଭୁବନେଶ୍ୱର ଜନତା ମଇଦାନ ପଡ଼ିଆରେ ସୁଭଦ୍ରା ଯୋଜନାର ଏ ଜନ୍ମଦିନ ଅବସରରେ ଶୁଭ ଉଦ୍ଘାଟନ କରିବେ। ଆଉ ଓଡ଼ିଶାର ପ୍ରତ୍ୟେକ ପରିବାରର ଯୋଗ୍ୟ ମହିଳାମାନଙ୍କୁ, 21 ବର୍ଷରୁ ଉପରେ ଆଉ 60 ବର୍ଷରୁ ଭିତରେ ସମସ୍ତଙ୍କୁ ଯେନ୍ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ବର୍ଷ 10,000 ଟଙ୍କାର ଘୋଷଣା କରାଯାଇଛେ, ପ୍ୟାକେଜ ଘୋଷଣା, ଇଏ ଯୋଜନାର ଆଜି ଶୁଭ ପ୍ରାରମ୍ଭ ହେବ। ଆଉ ପୁରା ସାରା ଓଡ଼ିଶାର ମହିଳାମାନେ ବହୁତ ଖୁସି ଅଛନ୍। ଆଉ ନିଶ୍ଚିତ ଭାବରେ ଆଶା କରୁଛେ ମୁଇଁ କି ମୋର ଅଞ୍ଚଳରୁ, ସାରା ଓଡ଼ିଶାରୁ ମହିଳାମାନେ ବର୍ଷକୁ 10,000 ଟଙ୍କା ପାଇକରି ବହୁତ ଉପକୃତ ହେବେ। ଲୋକ କହସନ୍, 10,000 ଟଙ୍କାରେ କାଣା ହେବା? ଲୋକ ଇଟା ନେଇ କହନ୍, ମା ମାନଙ୍କୁ ମଜବୁର କରିଦେଉଥିଲା। 10,000 ଟଙ୍କା ପାଇଁ ଲୋକ ଦାଦନ ଖଟବା ପାଇଁ ପ୍ରସ୍ତୁତ ହେଇକରି ଯାଉଥିଲେ, ଦେଶ ବିଦେଶ ଯାଇକରି ଦାଦନର ଶିକାର ହେଉଥିଲେ। ଆଜି ସେଇଭଳି ଯୋଜନା ଦେଶର ପ୍ରଧାନମନ୍ତ୍ରୀ ହାତକୁ ନେଇଛନ୍ ଆଉ ମା ମାନଙ୍କୁ ଉପକୃତ କରବାର ଲାଗି ଯାଉଛନ୍। ଏତାର ଲାଗି ମୁଇଁ ଧନ୍ୟବାଦ ଦେମି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ଯୋଜନାର ମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେମି କି ଏ ଯୋଜନାର ଅନ୍ତ ନେଇ ହଉ, ସବୁବେଳେ ମା ମାନଙ୍କୁ ଏ ଯୋଜନାର ବେନିଫିଟ୍ ମିଲୁ, ଏଇଟା ହିଁ ମୁଁ ଚାହୁଁଛି। ଧନ୍ୟବାଦ।